ଲୋ ଭାଇ ଭଉଣୀ ମାନେ ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ। ଆଜି ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିଛି, ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯିବା ଆଉ, ଆମେ ଯାଇଥିଲୁ ଭୋଜି ଖାଇବାକୁ, ଭୋଜି ଖାଇ ସରିଗଲା। କେଉଁ ପଟେ ଯିବା ଏବେ? ଚାଲ ଚାଲ ସେପଟକୁ ଯିବା, ସେଇପଟେ କୋଉପଟେ ଯିବା ଏବେ? ଯିବା କୋଉପଟେ? ଚାଲନ୍ତୁ ଏଇପଟେ ଯିବା ହେରି। ଆଉ ଭୋଜି ଚାଲିଥିଲା, ଭୋଜି ତ ଏବେ ସରିଯାଇଛି, ଆମେ ଏବେ ରିଟର୍ନ କରୁଛୁ, ଯାଉଛୁ ଇଆଡ଼େ। ସୁନସାନ ରାସ୍ତା ପୁରା, ମାନେ ଭୋଜି କରୁଥିଲୁ, ଭୋଜି ସରୁ ସରୁ ବାରଟା ରାତି ହେଇଗଲାଣି, 12:30 ପ୍ଲସ ହେଇଗଲାଣି। ତ ଯାଉଛ, ସବୁ ଭାଇମାନେ ସବୁ ସାଙ୍ଗସାଥିରେ ଅଛନ୍ତି ଏଇପଟେ। ନାଇଁ କିଛି ଡର ନାହିଁ, ତ ଚାଲ ଆଗକୁ ଯାଇକି ଦେଖିବା ଆଘରେ କ'ଣ ହେଉଛି। ନାଇଁ ଏପଟେ ଭୂତ ବାହାରୁନାହାନ୍ତି, ମଶାଣୀ ରୋଡ଼ ପାଟେ କ'ଣ ବାହାରି ପାରନ୍ତି, ଏପଟେ କିଛି ନାହିଁ। ସେଠି ବାହାରିବେ କିଛି ନାହିଁ, ତ ଭାଇମାନେ ତ ସବୁ ପଛରେ ଆସୁଛନ୍ତି, ଆମେ ତ ଆଗରେ ଚାଲିଛୁ। ବହୁତ ତ ମାନେ ବାଟ ଆସିଲାଣି ଭାରି, ଏବେ ଭୋଜି ଏବେ ଖିଆ ସରିଲା ଜଷ୍ଟ, ଭାଇ ଏଙ୍କା ସବୁ ଖାଇଛନ୍ତି। ତ ଆମର ଚୁଙ୍ଗୁଡ଼ି ଡାଲମାଟା କେମିତି ହେଇଥିଲା ଭାଇ? ବଢ଼ିଆ ହେଇଥିଲା ଚୁଙ୍ଗୁଡ଼ି ଡାଲମାଟା, ମସ୍ତ ହେଇଥିଲା ଚୁଙ୍ଗୁଡ଼ି ଡାଲମାଟା। ମୁଁ ରେସିପି କରିଥିଲି ଆଉ, ତୁ ତ ଲୁଣଟା ପକେଇଥିଲୁ, ରେସିପି କେଉଁଠି କଲୁ? ଲୁଣ ହଉ ହଉ ହେଲା ଆଉ, ଲୁଣଟା ମୁଁ ପକେଇଥିଲି ଆଉ। ଏଇଟା କ'ଣ ଟିକେ ଟିକେ ପଛର ହେଉଛି, ମୋତେ ଭୟ ଲାଗିଲାଣି। ତ ଚାଲନ୍ତୁ ଆଗକୁ ଯିବାରି, ଭାଇମାନେ ସବୁ ଚାଲ ଆଗକୁ, ଚାଲ ଆଗକୁ ଚାଲ। ଆମେ ଯାଉଛୁ ପଛରେ ତମର, ଏବେ ତ ରାତି ପୁରା ଅଧିକା ହେଇଗଲାଣି।